ମୁଇଁ ବହୁତ ଟାଇମ୍ ତାର୍ ସାଙ୍ଗେ ବିତେଇଛେଁ, ହେଲେ ଏତେ ଜଲ୍ଦି କେନ୍ତା ଭୁଲି ପାର୍ମି। ମୁଇଁ ବହୁତ ଟାଇମ୍ ତାର୍ ସାଙ୍ଗେ ବିତେଇଛେଁ, ହେଲେ ଏତେ ଜଲ୍ଦି କେନ୍ତା ଭୁଲି ପାର୍ମି। ସେ ମୋତେ ବି ମଜା ଭୁଲି ଗଲା, ହେଲେ ମୁଇଁ କେନ୍ତା ଭୁଲି ପାର୍ମି। ଦୁଇଦିନିଆ ମହବତ ନାଇଁ କରିଥି, ଜିନ୍ଦଗି ଭର ସାଥ ରହିବାର ବାଧା କରିଥିଲା। ଆରେ ଏରାଗେରା ଆଶିକ ନାଇଁଥି ମୁଇଁ, ହେଲେ ତାହାକେ ସଚ୍ଚା ପିଆର ଭାବିଥିଲି। କିଛି ନାଇଁ, ସେ ମୋର ସାଥ ନାଇଁ ଦି, ମୁଇଁ ତାହାକେ ନାଇଁ ତାର ଦିଲକେ ଭଲ ପାଇଥିଲି।